আজি কেরল ছুইব মৌসুমী পাগ অনুকূল থিবারো নির্ধারিত সময়ে মৌসুমী কেরল পৌঁছিব বলি কইছি ভারতীয় পানিপাগ বিভাগ জুন 10 তারিখ সুদ্ধা মৌসুমী ওড়িশা উপকূলরে পৌঁছিবার সম্ভাবনা রয়েছে সেভাবে জুন পহিলারো রাজ্যরে প্রাক মৌসুমী বর্ষা হওয়ার সম্ভাবনা থিবা আঞ্চলিক পানিপাগ বিজ্ঞান কেন্দ্র সূচনা দেইছি মৌসুমী প্রভাবে আসন্তা 48 ঘন্টা ভিতরে লাক্ষাদ্বীপ এবং কেরলর কিছু স্থানরে প্রবলরু অতি প্রবল বর্ষা হেব এতে সহিত কর্ণাটক সিকিম অরুণাচল প্রদেশ পন্ডিচেরি তামিলনাড়ুরে দক্ষিণ ভারতর কেতেক রাজ্যরে প্রবল বর্ষা হইপারে এ সম্পর্কে অধিক সূচনা পাই সিধাসলক যা আমার প্রতিনিধি শুভলক্ষ্মী বড়ক পাখক শুভলক্ষ্মী লোক মানে বর্তমান অপেক্ষা করছেন যে মৌসুমী কেবে ওড়িশা ছুইব পানিপাগ বিভাগ কোণ রয়েছে কহা কথা দেখন্তু যেভাবে ভাবে অসহ্য তাতি আর গুলুগুলি লাগি রয়েছে সেথির খুব শীঘ্র আশ্বস্তি মিলিব কারণ আজি কেরল দক্ষিণ পশ্চিম মৌসুমী ভাবে আজি কেরল ছুইব আর যাহা সূচনা রয়েছে যে জুন প্রথম সপ্তাহ সুদ্ধা ওড়িশা প্রবেশ করিব মৌসুমী তো কহিপারিবা যে খুব শীঘ্র যে তাতি লাগি রয়েছে সেথির আশ্বস্তি মিলিব যদি আমি দেখিবা জুন 25 তারিখরে আন্ডামান ছুইলা দক্ষিণ পশ্চিম মৌসুমী ভাবে আর যাহা স্বাভাবিক সময় রয়েছে যে মে শেষ সুদ্ধা কেরল ছুইথায় ଆଉ ଆଜି ତାହା କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି କେରଳ ଛୁଇଁଲା ପରେ ସପ୍ତାହେ ଭିତରେ ଓଡ଼ିଶା ପ୍ରବେଶ କରିଥାଏ ଗତବର୍ଷ ବି ଆମେ ଯଦି ଦେଖିବା ଜୁନ 12 ତାରିଖରେ ହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ଭାଇ ଓଡ଼ିଶା ଛୁଇଁଥିଲା ଚଳିତ ବର୍ଷ ମଧ୍ୟ ସ୍ୱାଭାବିକ ସମୟରେ ମୌସୁମୀ ଆସିବ ବୋଲି ଯାହା ଆକଳନ କରାଯାଇଛି ତ ଜୁନ 1-2ରୁ ଆରମ୍ଭ ହୋଇଯିବ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ତ କହିବାକୁ ଗଲେ ମୋଟାମୋଟି ଯେଉଁଭଳି ଭାବେ ତାତି ରହିଛି ସେଥିରୁ ଆଶ୍ୱସ୍ତି ମିଳିବ କିନ୍ତୁ ବର୍ତ୍ତମାନ ଗତ ତିନି ଦିନ ହେଲାଣି ସାରା ରାଜ୍ୟରେ ଯଦି ଆମେ ଦେଖିବା ତାପମାତ୍ରା ଜାରି ରହିଛି କାଳବୈଶାଖୀ ପ୍ରଭାବରେ ଯେତେବେଳେ ତାତି କମି ଯାଇଥିଲା କିନ୍ତୁ ପୁଣି ଥରେ ଗତ ତିନି ଦିନ ହେଲାଣି ତାତି ଲେଉଟିଛି କହିବାକୁ ଗଲେ 9ଟି ସହରର ତାପମାତ୍ରା ଗତ 24 ଘଣ୍ଟା ଭିତରେ ଯଦି ଦେଖିବା 9ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି 44 ଡିଗ୍ରୀ ପୁଣି ଥରେ ଛୁଇଁଛି ଟିଟିଲାଗଡ଼ର ତାପମାତ୍ରା ସେହିପରି ସୋନପୁର କୁହନ୍ତୁ ବଲାଙ୍ଗୀର କୁହନ୍ତୁ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି ଉପକୂଳ ଓଡ଼ିଶା ମଧ୍ୟ ତାତିରୁ ବାଦ୍ ପଡ଼ିନି ବିଶେଷ କରି ଅସହ୍ୟ ଗୁଳୁଗୁଳି ଯଦି ଆମେ ଦେଖିବା ବାୟୁମଣ୍ଡଳରେ ଆର୍ଦ୍ରତା 70% ପାଖାପାଖି ରହୁଛି ଯାହାଫଳରେ କି ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି ତ ମୋଟାମୋଟି ଆମେ ଯଦି ସାରା ରାଜ୍ୟ କଥା ଦେଖିବା ତାତି ଆଉ ଗୁଳୁଗୁଳି ଯୋଗୁଁ ସାରା ରାଜ୍ୟବାସୀ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇଛନ୍ତି ଏଇଭଳି ସ୍ଥିତି ଆହୁରି ଯଦି ଆମେ ଦେଖିବା ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଲାଗି ରହିବ କାରଣ ଯଦି ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଉଛି ତାହେଲେ ତାପମାତ୍ରାରେ ସାମାନ୍ୟ ହ୍ରାସ ପାଇବ ସେହିଭଳି ଭାବେ ଯଦି ଆମେ ଦେଖିବା ଗତ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଯେଉଁ ଗୁଳୁଗୁଳିର ସ୍ଥିତି ରହିଛି ତାହା ଦିନେ ଦୁଇ ଦିନ ଧରି ଜାରି ରହିବ ଏବଂ ପ୍ରାକ୍ ମୌସୁମୀ ବର୍ଷାର ଅପେକ୍ଷା କରିଛନ୍ତି ସମସ୍ତେ ସେ ବର୍ଷା ହେଲେ ହିଁ ତାତିରୁ ଆଶ୍ୱସ୍ତି ମିଳିବ ଏବଂ ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି ଯେ କେବେ ଆସିବ ମୌସୁମୀ ପରବର୍ତ୍ତୀ ଖବରକୁ ଆମେ ଆସିବା ଗ୍ରାମୀଣ ଡାକ ସେବକଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ସମଗ୍ର ରାଜ୍ୟରେ ଡାକ ସେବା ଠପ୍ ହୋଇଛି ସପ୍ତମ ବେତନ କମିଶନ ଲାଗୁ କରିବା ଦାବିରେ ଚାଲିଥିବା ଏହି ଆନ୍ଦୋଳନ ଯୋଗୁଁ ବ୍ରହ୍ମପୁରରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକଙ୍କ ସମେତ ଚାକିରି ଆଶାୟୀ ଯୁବକ ଯୁବତୀ ସପ୍ତମ ବେତନ କମିଶନ ଲାଗୁ ଦାବିରେ ଗ୍ରାମୀଣ ଡାକ ସେବକଙ୍କ ଆନ୍ଦୋଳନ ଜାରି ଅଖିଳ ଭାରତ ଡାକ କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଗତ 22 ତାରିଖରୁ ଚାଲିଛି ଏହି ଧର୍ମଘଟ ଏଥିଯୋଗୁଁ ଡାକ ସେବା ବ୍ୟାପକ ଭାବେ ବାଧାପ୍ରାପ୍ତ ହୋଇଛି ବ୍ରହ୍ମପୁରରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି ଆନ୍ଦୋଳନକାରୀମାନେ ସମସ୍ତ ଡାକଘରକୁ ଅଚଳ କରିଦେବା ସହିତ ଏହା ଭିତରକୁ ଲୋକଙ୍କୁ ଛାଡ଼ୁନାହାନ୍ତି ଫଳରେ ଡାକ ସେବା ଏକ ପ୍ରକାର ଠପ୍ ହୋଇଯାଇଛି ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି ହଁ ଲୋକମାନେ ତ ଅସୁବିଧା ଅଛି ଲୋକମାନେ ଆସୁଛନ୍ତି ପାସପୋର୍ଟ ପାଇଁ ଟ୍ୟାଡି ଡିପୋଜିଟ୍ ବିଡ୍ରଲ୍ ପାଇଁ ଆସୁଛନ୍ତି କୌଣସି କାର୍ଯ୍ୟ ସମାନ ହୋଇପାରୁନି ସରକାର ଏବେ ପର୍ଯ୍ୟନ୍ତ ତାଙ୍କ ଦୀର୍ଘ 8 ଦିନ ହେଇଗଲା ସରକାର ଏବେ ପର୍ଯ୍ୟନ୍ତ ନିଦ ଭାଙ୍ଗୁ ନାହିଁ ତେଣୁ ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ହୋଇନାହିଁ ଆମେ ଷ୍ଟ୍ରାଇକ୍ରେ ରହିବୁ ପ୍ରଭାବ ନିଶ୍ଚିତ ରୂପେ ସମସ୍ତଙ୍କ ଉପରେ ପଡ଼ିଛି ଆଉ ଆମେ ଆମର କର୍ତ୍ତବ୍ୟ କରିବା କଥା ଯେହେତୁ ଆମେ ଷ୍ଟ୍ରାଇକର୍ ନୁହଁ ଆଉ ସେମାନେ ହ୍ୟୁଜ୍ ତାଙ୍କ ଅଟକୁଛନ୍ତି ପବ୍ଲିକକୁ ମୋବିଲାଇଜ୍ କରୁଛନ୍ତି ବର୍ତ୍ତମାନ କିଛି କାମ ହେଉନି କହିଲେ ଚଳେ ଯେହେତୁ କାଉଣ୍ଟରକୁ ପବ୍ଲିକ ଆସିପାରୁନାହାନ୍ତି ତେଣୁ କାଉଣ୍ଟର ୱାର୍କ ଟୋଟାଲି ଡେଡ୍ କହିଲେ ଚଳେ ଡାକ ସେବକଙ୍କ ଧର୍ମଘଟ ଯୋଗୁଁ ଡାକ ସେବାଠାରୁ ପାସପୋର୍ଟ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି ଡାକ ବାକ୍ସଗୁଡ଼ିକରେ ପଡ଼ିଥିବା ଚିଠି ସଂଗ୍ରହ ହୋଇପାରୁନଥିବା ବେଳେ ସଂଗୃହୀତ ଚିଠିଗୁଡ଼ିକ ବଣ୍ଟନ ନ ହୋଇ ଡାକ ଘରେ ପଡ଼ିରହିଛି ଏଥିଯୋଗୁଁ ଗାଁ ଗଣ୍ଡାରୁ ଆସୁଥିବା ଲୋକେ ନିରାଶ ହୋଇ ଫେରୁଥିବା ବେଳେ ବିଭିନ୍ନ ନିଯୁକ୍ତି ପାଇଁ ଆବେଦନ ପତ୍ର ପଠାଇ ନପାରି ଚିନ୍ତାରେ ଆଶାୟୀ ରିପୋର୍ଟିଂ ଥିଲା 11:45ରେ ଆମେ ଆସି ପହଞ୍ଚିଛୁ
କିନ୍ତୁ ଗେଟ୍ ବନ୍ଦ କରିଛନ୍ତି। ଆମେ ତ ଦେଖୁଛୁ ତାଙ୍କର ଯେଉଁ ଏକ୍ସଟ୍ରା ଡିପାର୍ଟମେଣ୍ଟ ପୋଷ୍ଟାଲର ଏକ୍ସଟ୍ରା ଡିପାର୍ଟମେଣ୍ଟ ସେମାନେ ଗେଟ୍ ବନ୍ଦ କରିଛନ୍ତି, ଭିତରକୁ ଛାଡ଼ୁନାହାନ୍ତି। ତେଣୁ ଆମେ ଯେହେତୁ ଇଏ ଉତ୍ତରପ୍ରଦେଶରେ ରହୁଛି, କେବଳ ଆସିଛି ପାସପୋର୍ଟ କରିବା ପାଇଁ, ଯେହେତୁ ପୋଷ୍ଟ ମୋର ବାହାରିଛି, ପୋଷ୍ଟ ଆପ୍ଲାଏ କରିବା ପାଇଁ ଆସିଥିଲୁ, ବଟ୍ ସବୁ ବରହମପୁର ସବୁ ପୋଷ୍ଟାଲ ଅଫିସ୍ ଦେଖିଲୁ, ସବୁଯାକ ଷ୍ଟ୍ରାଇକ୍। ସମସ୍ତେ କହୁଛନ୍ତି ରେଲୱେ ଠିକି ଯାଅ, ଇଏ ସେଠି ସମସ୍ତେ ପଠାଉଛନ୍ତି। ଆମେ ବହୁତ ପ୍ରକାର ହଇରାଣ ହୋଇସାରିଲୁଣୁ, ଆଉ ଯଦି ଏମାନଙ୍କର ଷ୍ଟ୍ରାଇକ୍ ଲାଗି ଆମେ ଆମର କାହିଁ ଫ୍ୟୁଚର୍ ବର୍ବାଦ କରିବୁ, ସେଥିପାଇଁ ୟା ପାଇଁ କିଛି ଗୋଟେ ପଦକ୍ଷେପ ନେଲେ ଆମେ ବହୁତ ଖୁସି ହୋଇଥାନ୍ତୁ। ଆନ୍ଦୋଳନ ପ୍ରତ୍ୟାହାର କରିବା ନେଇ ଶୀଘ୍ର ପଦକ୍ଷେପ ନିଆ ନଗଲେ ଚାକିରି ଆଶାୟୀ ଯୁବକ ଯୁବତୀଙ୍କ ଭବିଷ୍ୟତ ଅନ୍ଧକାର ହୋଇପାରେ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, News18 ଓଡ଼ିଆ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦରେ ଆଜି ଦ୍ୱିତୀୟ ଦିନରେ ବିଜେଡିର ଆନ୍ଦୋଳନ। ଆଜି ବ୍ରହ୍ମପୁର, ପୁରୀ ଆଉ କଟକରେ ପ୍ରତିବାଦ କରିବ ଦଳ। କେନ୍ଦ୍ର ବିରୋଧରେ ଧାରଣା ଦେବା ସହିତ ପ୍ରତିବାଦ କରିବ ବିଜେଡି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏ ପ୍ରତିବାଦ ତିନି ଦିନ ଧରି ଚାଲିବ। ଗତକାଲି ଭୁବନେଶ୍ୱରରେ ରାଜଭବନ ସମେତ ରାଜ୍ୟର ସମସ୍ତ ବ୍ଲକ ଆଉ ଆର୍ଡିସି ଅଫିସ୍ ସମ୍ମୁଖରେ ଧାରଣା ଦେଇଥିଲେ ବିଜେଡି ନେତା ଓ କର୍ମୀ। 2014ରୁ ଆଜି ପର୍ଯ୍ୟନ୍ତ 9 ଥର ଉତ୍ପାଦନ ଶୁଳ୍କ ବୃଦ୍ଧି ହୋଇଥିବା ଦଳ ଆଣିଛି ଅଭିଯୋଗ। ସଚିବାଳୟରେ ପୁଞ୍ଜିନିବେଶର ଦ୍ୱିତୀୟ ପର୍ଯ୍ୟାୟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7ଟି ପ୍ରକଳ୍ପର ଉଦ୍ଘାଟନ ଆଉ 12ଟି ପ୍ରକଳ୍ପର ଭୂମି ପୂଜନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। 19ଟି ପ୍ରକଳ୍ପରେ ମୋଟ 2,675 କୋଟି ଟଙ୍କା ପୁଞ୍ଜିନିବେଶ ହେବ। ବୟନଶିଳ୍ପ, ପୋଷାକ, ସାର, ସିମେଣ୍ଟ କ୍ଷେତ୍ରରେ ନିବେଶ କରାଯିବ। ସେହିଭଳି ଖାଦ୍ୟ ପ୍ରକ୍ରିୟାକରଣ, ଆଲୁମିନିୟମ କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ ହେବ। 2016ରେ ମେକ୍ ଇନ୍ ଓଡ଼ିଶା କନ୍କ୍ଲେଭ୍ ପରେ ପ୍ରଥମ ପର୍ଯ୍ୟାୟରେ 11,690 କୋଟି ଟଙ୍କାର ପୁଞ୍ଜିନିବେଶ ହେବା ସହିତ 8,177 ଜଣ ନିଯୁକ୍ତି ପାଇଥିବା ଶିଳ୍ପ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁଞ୍ଜିନିବେଶ କାର୍ଯ୍ୟକାରିତା କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା 1 ନମ୍ବର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। Of 12 new projects and an inauguration of 7 projects, which is an affirmation of our commitment to industrial growth. I'm also delighted to inform you that 2 of the projects for which groundbreaking took place on November the 16th, 2017 have been inaugurated today and will go into production in about 6 months. When out of the 19 projects that were either groundbreaking happened or the inauguration took place, they are cutting across 10 sectors, from apparel to aluminium conductors to food processing to solar renewable energy. So it is a heartening feature je ଆମେ ଡାଇଭର୍ସିଫାଇ କରୁଛୁ, ଆମେ ବ୍ରଡ୍ ବେସ୍ କରୁଛୁ, ଇଣ୍ଡଷ୍ଟ୍ରିଆଲ ବେସ୍। ପୁରୁଷ ହକି ବିଶ୍ୱକପ୍ 2018 ପାଇଁ ଅନ୍ଲାଇନ୍ ଟିକେଟ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ହକି ଇଣ୍ଡିଆ ସିଇଓଙ୍କ ଠାରୁ ପ୍ରଥମ ଟିକେଟ୍ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲିଗ୍ ପର୍ଯ୍ୟାୟ ପାଇଁ ପୂର୍ବ ଷ୍ଟାଣ୍ଡ 200 ଟଙ୍କା, ଉତ୍ତର ଆଉ ଦକ୍ଷିଣ ଷ୍ଟାଣ୍ଡରେ ଟିକେଟ୍ ମୂଲ୍ୟ ରହିଛି 100 ଟଙ୍କା। ସେହିଭଳି ନକ୍ଆଉଟ୍ ପର୍ଯ୍ୟାୟ ବେଳେ ପୂର୍ବ ଷ୍ଟାଣ୍ଡ 250 ଟଙ୍କା, ଉତ୍ତର ଆଉ ଦକ୍ଷିଣ ଷ୍ଟାଣ୍ଡର ମୂଲ୍ୟ ରହିଛି 150 ଟଙ୍କା। ନଭେମ୍ବର 28ରୁ ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ହେବ। ଆୟୋଜକ ଭାରତ ସମେତ 16ଟି ଦେଶ ଭିତରେ ଲଢ଼େଇ କରାଯିବ। ତେବେ ଉଦ୍ଘାଟନୀ ମୁକାବିଲା ହେବ ବିଶ୍ୱ ର୍ୟାଙ୍କିଙ୍ଗର 3ୟ ସ୍ଥାନରେ ଥିବା ବେଲଜିୟମ ଆଉ 11ତମ ସ୍ଥାନରେ ଥିବା କାନାଡା ଭିତରେ। ସେହିଭଳି ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଆୟୋଜକ ଭାରତ। ଚାରିବର୍ଷ ପରେ ପୁଣି ସେହି ସମୟ ଉପସ୍ଥିତ ଯାହାକୁ କି ବିଶ୍ୱର କୋଟି କୋଟି କ୍ରୀଡ଼ାପ୍ରେମୀ ଚାହିଁ ବସିଥାନ୍ତି। ସମୟ ହେଉଛି ଫୁଟବଲ ବିଶ୍ୱକପ୍ର। ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳ, ସୁନ୍ଦର ଖେଳର ଶୋପିସ୍ ଇଭେଣ୍ଟ ୱାର୍ଲଡକପ୍ ଫୁଟବଲ। ଏଥରର ବିଶ୍ୱକପ୍ ଆୟୋଜନ କରୁଛି ରୁଷିଆ। ପୂର୍ବ ୟୁରୋପରେ ପ୍ରଥମ ଥର ପାଇଁ ଆୟୋଜନ ହେଉଛି ବିଶ୍ୱକପ୍। ବିଶ୍ୱକପ୍ର 21ତମ ସଂସ୍କରଣ ଆୟୋଜନ କରିବ ରୁଷିଆ। ତେବେ 32ଟି ଶ୍ରେଷ୍ଠ ଦେଶର ଦଳ ଭିତରେ ହେବ ବିଶ୍ୱକପ୍ ଟ୍ରଫି ପାଇଁ ମହାମୁକାବିଲା। ବିଶ୍ୱକପ୍ ଫୁଟବଲ ନେଇ News18 ଓଡ଼ିଆର ସ୍ୱତନ୍ତ୍ର ବିଭାଗ।
ବିଶ୍ୱକପ୍ ଫୁଟବଲକୁ ଆଉ ଦିନ କେଇଟା ବାକି ଆରମ୍ଭ ହୋଇଯାଇଛି ଫାଇନାଲ କାଉଣ୍ଟଡାଉନ୍। ବିଶ୍ୱକପ୍ର 21ତମ ସଂସ୍କରଣ ଆୟୋଜନ କରିବ ରୁଷ, ତେବେ ପୂର୍ବ ୟୁରୋପରେ ପ୍ରଥମ ଥର ପାଇଁ ହେଉଛି ଆୟୋଜନ। ବିଶ୍ୱର ଏହି ଶ୍ରେଷ୍ଠ ଇଭେଣ୍ଟ ପ୍ରଥମ ଥର ପାଇଁ ଆୟୋଜନ କରାଯାଉଛି। 32ଟି ଶ୍ରେଷ୍ଠ ଦଳ ଭିତରେ ହେବ ବିଶ୍ୱକପ୍ ଟ୍ରଫି ପାଇଁ ମହାମୁକାବିଲା। କିକଫ୍ ପାଇଁ ଆଉ ମାତ୍ର କିଛି ଦିନର ଅପେକ୍ଷା। ରୁଷିଆରେ ଅଭିନୀତ ହେବ ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳର ଶୋପିସ୍ ଇଭେଣ୍ଟ ୱାର୍ଲ୍ଡ କପ୍ ଫୁଟବଲ। ଆରମ୍ଭ ହୋଇଯାଇଛି ଫାଇନାଲ କାଉଣ୍ଟଡାଉନ୍, ଫ୍ୟାନ୍ସଙ୍କ ମଧ୍ୟରେ ବଢ଼ି ଚାଲିଛି ଉତ୍କଣ୍ଠା। ବିଶ୍ୱର ଶ୍ରେଷ୍ଠ 32ଟି ଦଳ ମଧ୍ୟରେ ହେବ ମହାମୁକାବିଲା। ରୁଷିଆ ସଂସ୍କରଣ ହେବ ବିଶ୍ୱକପ୍ର 21ତମ ସଂସ୍କରଣ, ଆଉ ପୂର୍ବ ୟୁରୋପରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ବିଶ୍ୱକପ୍। ଖେଳାଯିବ ମୋଟ 64ଟି ମ୍ୟାଚ୍। ରୁଷିଆର 11ଟି ସହରରେ 12ଟି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ର ମ୍ୟାଚ୍। ଏଥରର ବିଶ୍ୱକପ୍ରେ ଡେବ୍ୟୁ କରିବେ ଆଇସଲ୍ୟାଣ୍ଡ ଓ ପାନାମା ପରି ଛୋଟ ଛୋଟ ଦେଶ, ଆଉ ଆଫ୍ରିକୀୟ ପାୱାର ହାଉସ୍ ଇଜିପ୍ଟ 28 ବର୍ଷ ପରେ ବିଶ୍ୱକପ୍କୁ ପ୍ରତ୍ୟାବର୍ତ୍ତନ କରିଛି। ଦକ୍ଷିଣ ଆମେରିକା ମହାଦେଶରୁ ପେରୁ 36 ବର୍ଷ ପରେ ପୁଣି ବିଶ୍ୱକପ୍ ଖେଳିବ। ଏଥର କିନ୍ତୁ ଚାରିଥର ଚାମ୍ପିୟନ ଇଟାଲୀର ଯାଦୁ ଦେଖିବାକୁ ପାଇବେ ନାହିଁ ଫୁଟବଲ ପ୍ରେମୀ। ଇଟାଲୀ ସମେତ ଆମେରିକା, ନେଦରଲ୍ୟାଣ୍ଡସ୍ ଭଳି ଦେଶ ରୁଷିଆ ପାଇଁ ଯୋଗ୍ୟତା ହାସଲ କରିପାରିନାହାନ୍ତି। ଏଥରର ବିଶ୍ୱକପ୍ ପାଇଁ ପୁରସ୍କାର ରାଶି ବୃଦ୍ଧି କରିଛି ଫିଫା। 2014 ବିଶ୍ୱକପ୍ ସଂସ୍କରଣରେ ବିଜୟୀ ଦଳ ପାଇଁ ପୁରା ପ୍ରାଇଜ୍ ମନି ଥିଲା $358 million। ଏଥର ପ୍ରାଇଜ୍ ମନି ରହିଛି $400 million। ଏଥର ବିଜୟୀ ଦଳ ପାଇବ $38 million, ରନର୍ସ ଅପ୍ ଦଳକୁ ମିଳିବ $28 million। ପ୍ରତୟେକ ଅଂଶଗ୍ରହଣକାରୀ ଦଳ ଅନ୍ତତଃ $8 million ଲେଖାଏଁ ପାଇବେ। ଏଥର ବିଶ୍ୱକପ୍ ପାଇଁ ଅଫିସିଆଲ ମାସ୍କଟ୍ ବା ଶୁଭଙ୍କରର ନାଁ ହେଉଛି ଜାଭିଭ୍କା, ଯାହାକି ଏକ ହେଟା। ଇଣ୍ଟରନେଟ୍ ଭୋଟିଂ ମାଧ୍ୟମରେ ଏହି ମାସ୍କଟ୍ର ଚୟନ ହୋଇଛି। ରୁଷିଆ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ବ୍ୟବହାର ହେବ ଭିଡିଓ ଆସିଷ୍ଟାଣ୍ଟ ରେଫରାଲ୍ ସିଷ୍ଟମ୍ ବା VAR। ଏଥରର ବିଶ୍ୱକପ୍ର ମ୍ୟାଚ୍ ସବୁ ପରିଚାଳନା ପାଇଁ ମୋଟ 36 ଜଣ ରେଫରୀ ନିୟୋଜିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ଶିଶୁ ଯୌନ ଶୋଷଣ ରୋକିବା ପାଇଁ ଓଡ଼ିଶା ପୋଲିସର ସଚେତନତା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ପରି ପାଇଁ କଥା କିଏ ୟୁନିଟ୍ 6 ଅଞ୍ଚଳରେ ଟିଭି ପରଦା ଜରିଆରେ ଲୋକଙ୍କୁ ସଚେତନ କରିଛି କମିଶନରେଟ୍ ପୋଲିସ। ସ୍କୁଲରେ କିମ୍ବା ଘର ପାଖରେ ଯଦି କୌଣସି ଶିଶୁ ଯୌନ ଶୋଷଣର ଶିକାର ହେଉଥିବା ଦେଖନ୍ତି, ତାହେଲେ ତୁରନ୍ତ ନିଜ ପରିବାର ଲୋକଙ୍କୁ ଏ ବିଷୟରେ ଜଣାଇବା ପାଇଁ ପୋଲିସ ପରାମର୍ଶ ଦେଇଛି। ପରିବାର ଲୋକେ ଏନେଇ ଆଇନର ମଧ୍ୟ ସହାୟତା ନେଇପାରିବେ। ଶିଶୁ କଳାକାର, ଡ୍ୟାନ୍ସ ଗ୍ରୁପ୍ ଆଉ ସଙ୍ଗୀତ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଆସନ୍ତା 15 ଦିନ ପର୍ଯ୍ୟନ୍ତ ରାଜଧାନୀର ବିଭିନ୍ନ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ଚାଲିବ। ଆପଣମାନେ ମତେ ଛୋଟବେଳେ ଦେଖୁଥିବେ ବହୁତ ଗୁଡା ଫିଲ୍ମ ସେ ସମୟ ବୁଲେଟିନ୍ କୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।